কেন্দ্ৰমন্ত্ৰী ধৰ্মেন্দ্ৰ প্ৰধানৰ উদ্যমেৰেশা ফেৰিলে ওমানে ফচি ৰস প্ৰবাসী প্ৰবাসী উদ্ধাৰ কৰিব তৰিত পদক্ষেপ পাই বৈদেশিক বাপাৰ মন্ত্ৰী এছ জয়শংকৰ ধন্যবাদ জনাই কেন্দ্ৰমন্ত্ৰী কেন্দ্ৰ শিক্ষা দক্ষতা বদ্যমিটা মন্ত্ৰী ধৰ্মেন্দ্ৰ প্ৰধান উদ্যমেৰে ওমানৰে ফচি ৰস আঠ প্ৰবাসী ৰাজ্যক ফেৰি এনে বৈদেশিক বেপাৰ মন্ত্ৰালয় পক্ষ কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান ପତ୍ରର ପ୍ରତ୍ୟୁତ୍ତରରେ ଅବଗତ କରାଯାଇଛି ଗତ ନଅ ସେପ୍ଟେମ୍ବର ଦୁଇହଜାର ଏକୋଇଶରେ କେନ୍ଦ୍ରମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ଏସ୍ ଜୟଶଙ୍କରଙ୍କୁ ଲେଖିଥିବା ପତ୍ରର ପ୍ରତ୍ୟୁତ୍ତରରେ ବିଦେଶ ମନ୍ତ୍ରଣାଳୟ ଏକଥା ଉଲ୍ଲେଖ କରିଛି ତେବେ ଓମାନରେ ଡଲଫିନ୍ ଟ୍ରେଣ୍ଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସି ନାମକ ଏକ କମ୍ପାନୀ ନାଁରେ ଅଭିଯୋଗ ଆସିଥିଲା ଗତ ସାତ ବର୍ଷ ଧରି କାର୍ଯ୍ୟ କରୁଥିବା କିଛି ଓଡ଼ିଆ ସେଠାରେ ଫସି ରହିଥିଲେ ଏହି କମ୍ପାନୀ ବନ୍ଦ ହୋଇଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଆ କର୍ମଚାରୀଙ୍କୁ ମାତ୍ର ଦୁଇ ମାସର ଦରମା ଦେଇ ସେମାନଙ୍କ ପାରିଶ୍ରମିକ ବନ୍ଦ କରିଦେଇଥିଲେ ସେମାନଙ୍କୁ ଭାରତକୁ ପଠାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ମନା କରିଦେଇଥିଲେ